ପାଲି ଆସିକି ଏମର୍ଜେନ୍ସି ଯଦି ଖାଲି ଫଲ୍ସ କେତେ ହେଉଛି କି ଫଲ୍ସ ବ୍ୟାଣ୍ଡେଜ୍ ପକାଇଦେଲେ ବୋଲେ ଡାକ୍ତର ନାହାନ୍ତି କାଲି ଆପଣ ଆସନ୍ତୁ ଆଉ ବ୍ୟାଣ୍ଡ ଦେଖେଇକି ଯିବେ ପଡ଼ିଯାଇଥିଲି ବ୍ୟାଣ୍ଡେଜ୍ କରିଦେଲେ ଯିଦ୍ଧା ହେଲା ଭାରି କଷ୍ଟ କହିପାରିଲେନି ଜମା ତା'ପରେ ଆଜି ସକାଳେ ଆସିଲି ଭୋର 5ଟାରୁ ଆସିକି 6ଟାରୁ ଠିଆ ହେଇଛି ଲାଇନ୍ରେ କଷ୍ଟ ହେଉଛି ପେନ୍ ହେଉଛି ଯେ ଅଲଗା ଲୋକଙ୍କୁ ବୁଲାଉଛନ୍ତି ମଧ୍ୟ କହିପାରୁ ନାହିଁ ପଚାରିଲେ ଲାଷ୍ଟ ବେଳକୁ ଡକ୍ଟର ପଠାଇବି ତା'ପରେ ଡକ୍ଟରଙ୍କ ଭିତରୁ ଆସିଲେ ମୁଁ କଥା କହିପାରୁନି ସେ ଠିକ୍ ହେଇପାରୁନି ଚିଡ଼ିକି ଯାଇକି ମୋଠୁ ଭିତରକୁ ନେଇକି ଗଲେ ତା'ପରେ ଡକ୍ଟରଙ୍କ ସାଙ୍ଗରେ ଝିଅ କଥାବାର୍ତ୍ତା କରିକି ପ୍ଲାଷ୍ଟର କରିଆସିବ ରିକ୍ୱେଷ୍ଟ ଝିଅ ପାଇଁ ଗଲେ ଝିଅକୁ କ'ଣ ବିହେଭ୍ କଲେ ସେ କହିଲେ ମୋତେ ଚୁଡ଼ିଟା ସେପଟକୁ ନେଇଯାଅ ପଲଟିଦେବ ଇଏ କହିଲେ ମୁଁ ଚୁଡ଼ି ଆମେ କେଉଁଠି କରିଦେଲୁ ମୁଁ କହିଲି ମୁଁ କାଢ଼ିପାରିବିନି ମୋ ହାତ ବିନ୍ଧୁଛି ବାହାରି ପାରିବନି ନା ଆଉ ଆମେ କ'ଣ କରିବୁ ତମେ ଯାଅ ବାହାରେ କୁଆଡ଼େ ନେଇକି କାଟିକି ଆଣିବ ଡାକ୍ତର କହିଲେ କି ପ୍ଲାଷ୍ଟର କରିବା ପାଇଁ କାଲି ଯେହେତୁ ଆମେ ନେଇକି ଆସିଥିଲୁ କହିଲେ କି ନାହିଁ ରାତିରେ ବନ୍ଦ ହେଇଛି ହେଇପାରିବନି କାଲି ବହୁତ କଷ୍ଟ ହେଉଥିଲା ଆମେ ତଥାପି ନେଇକି ପଳେଇଲୁ ଘରକୁ ତା'ପରେ କହିଲେ କି ତମେ ଆଜି ଆସ ଆଜି ଆମେ ଆସିଲୁ ଏକ୍ସରେ ପାଇଁ ବି ଲାଇନ୍ରେ ଛିଡ଼ା ହେଲୁ ଏକ୍ସରେ ବି କରେଇଲୁ ଏକ୍ସରେ କଲା ପରେ ସେଠି କହିଲେ କି ନାହିଁ ନାଇଁକି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ନେଇକି ଦେଖାଅ ଡିପାର୍ଟମେଣ୍ଟରେ ବି ନେଇକି ଦେଖେଇଲୁ ତା'ପରେ ଡକ୍ଟର ଦେଖିଲା ପରେ କହିଲେ କି ପ୍ଲାଷ୍ଟର ହେବ ଆଉ ତମେ ନେଇ ପେସେଣ୍ଟର ହାତ ଦେଖିକି କହିଲେ କି ତମେ ଯାଉଛ ଚୁଡ଼ି ଗୁଡ଼ାକ ସବୁ ଖୋଲି ଆଣ ଯେହେତୁ ସେ ଏତେ ବର୍ଷ ଆଡ଼େ ଚୁଡ଼ି ପିନ୍ଧିଛନ୍ତି ଲେଡ଼ିଜ୍ ଜଣେ ବିବାହିତା ମହିଳା ଜଣେ ତ ସେଠି କହିଲେ କି ନାହିଁ ତମେ ଖୋଲିକି ଆଣ ପ୍ଲାଷ୍ଟର କରିବା ପାଇଁ ଦରକାର ହେବ ଆମକୁ କହିଲୁ ସାର୍ ମୁଁ ସେଠୁ କହିଲି ମୁଁ ନାହିଁ ସାର୍ ମୁଁ ଖୋଲିପାରିବିନି କାରଣ ହାତ ବି ବହୁତ ଜୋର ଫୁଲିଛି ପେନ୍ ବି ବହୁତ ଜୋର ହେଉଛି ଆଉ ମୁଁ ରିସ୍କ ନେବିନି ହଁ ତା'ପରେ ସେଠି ସେ ପ୍ଲାଷ୍ଟର ଡିପାର୍ଟମେଣ୍ଟ ଡକ୍ଟର ଯେଉଁଠି ଦେଖୁଥିଲେ ସାଇଡ଼୍ରେ ପ୍ଲାଷ୍ଟର ହେଉଛି ସେଠି ବି ଗଲି ସେଠି ଯିଏ ମାନେ ପ୍ଲାଷ୍ଟର କରିବେ ସେ ବି କର୍ମଚାରୀ ଜଣେ ମୋତେ କହିଲେ ବି କି ତମେ ନିଜେ ଖୋଲେଇକି ଆଣ ନହେଲେ ଏଇଠୁ ଗଙ୍ଗାନଗର ଗୋଟେ ପାଖରେ ଏଇଠି କେଉଁଠି ବଣିଆ ଦୋକାନ ଅଛି ନେଇକି ଯାଅ ସେଇଠୁ ଖୋଲେଇକି ଆଣିବ ମୁଁ କହିଲି ସାର୍ ଆମେ ତ ଜାଣିନୁ ତଥାପି ମୁଁ ଚେଷ୍ଟା କରିକି ବାହାରକୁ ଗଲି ପେସେଣ୍ଟକୁ ଧରିକି ବି ବୁଲିଲି ବୁଲିକି ଯାଇକି ବଣିଆ ଦୋକାନ ପଚାରିଲି କେଉଁଠି ଆଡ୍ରେସ୍ ପଚାରିଲି ବୁଲିକି ଖରାରେ ଆସିଲି ଆସିଲା ପରେ ହେଇପାରିଲାନି ଯେତେବେଳେ ପୁଣି ତାର ଆସିକି ତାଙ୍କୁ ରିକ୍ୱେଷ୍ଟ କଲି କି ନାହିଁ ସାର୍ ଆଉ ଆମେ ପାଇଲୁନି ଆଉ ଆପଣ ତ ପ୍ଲାଷ୍ଟର କରୁଛନ୍ତି ଆପଣଙ୍କ ପାଖରେ ଇନ୍ଷ୍ଟ୍ରୁମେଣ୍ଟ ଥିବ ଆଉ ସେମାନେ ଚୁଡ଼ିଟା କାଟିକି ଆପଣ କରିପାରିବେନି ଇଏ କ'ଣ ଫାଷ୍ଟ ଲେଡ଼ି ହେଇଛନ୍ତି କି ଯିଏ ଫାଷ୍ଟ ଟାଇମ୍ ଆସୁଛନ୍ତି ଚୁଡ଼ି ପିନ୍ଧିକି ପ୍ଲାଷ୍ଟର କରିବା ପାଇଁ 6 ହସ୍ପିଟାଲକୁ ଆଗରୁ କ'ଣ ପେସେଣ୍ଟ ଆସିନାହାନ୍ତି ଆପଣଙ୍କର ବ୍ୟବସ୍ଥା ନାହିଁ ଏ କଥା କହିଲା ପରେ ସେ କହିଲେ କି ଆପଣ ଯୁକ୍ତି କରିବା ଦରକାର ନାହିଁ ଆଉ ଚୁଡ଼ି ନ କାଟିକି ଆସିଲେ ହେଇପାରିବନି ମୁଁ କହିଲି ସାର୍ ସେମିତି କେମିତି ହେବ ନା ତମେ ନହେଲେ ଅଟୋ ରିଜର୍ଭ କରି ଯାଅ ବଣିଆ ଦୋକାନ ଖୋଜିକି କାଟିକି ଆଣିବ ମୁଁ କହିଲି ସାର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିବି ଅଟୋ ରିଜର୍ଭ କରିକି ଯିବି ଚୁଡ଼ି କାଟିବା ପାଇଁ ବାହାରକୁ ତାହେଲେ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିବି କ'ଣ ପାଇଁ ଏମିତିରେ ତ 6ଟାରୁ ଆସିକି 12ଟା ବାଜିଲାଣି ଭୋକ ଉପାସରେ ଏଠି ସେଠି ଆପଣ ଯୋଡ଼ଉଛନ୍ତି ଇଏ କରୁଛନ୍ତି ଏମିତି କହିଲା ପରେ ତା'ପରେ ସେଠୁ ମୁଁ ଡକ୍ଟରଙ୍କ ପାଖକୁ ଗଲି ମୋର ଆଶା ଥିଲା କି ନାହିଁ ମୁଁ ଡକ୍ଟରଙ୍କ ପାଖକୁ ଗଲେ ମେ ବି ଡକ୍ଟର କନସିଡ଼ର କରିବି ତା'ପରେ ଡକ୍ଟରଙ୍କୁ ଯାଇ କହିଲା ପରେ ଡକ୍ଟର ଓଲ୍ଟି ମୋତେ ଓଲ୍ଟା ଯୁକ୍ତି ଦେଉଛନ୍ତି କି ଆଉ ତମେ ଏଠି ଯୁକ୍ତି କଲେ କିଛି ଲାଭ ହେବନି ଆମେ କ'ଣ ଠିକା ନେଇଛୁ ତମ ଚୁଡ଼ି କାଟିବା ପାଇଁ ଏଠି ଏଇଭଳିଆ ବିହେଭ୍ ମୋତେ କଲେ